ଆଜି ହେଉଛି ହର ହର ମହାଦେବଙ୍କର ମହାଶିବରାତ୍ରି ପୂଜା। ମୁଁ ବର୍ତ୍ତମାନ ଅଛି ନଖରାସ୍ଥିତ ଲକ୍ଷ୍ମେଶ୍ୱର ମନ୍ଦିରରେ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। ସକାଳୁ ଯଦି କହିବା ଭକ୍ତମାନେ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଧାଡ଼ିରେ ସବୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେତେବେଳେ କୋଭିଡ଼ କଟକଣା ଥିଲା ଲଗାତାର ଭାବରେ 2 ବର୍ଷ ଯେତେବେଳେ କୋଭିଡ଼ ପାଇଁ ସବୁକିଛି ଠପ୍ ହୋଇପଡ଼ିଥିଲା, କେବଳ ପୂଜାରୀ ଆସୁଥିଲେ, ପୂଜା କରୁଥିଲେ, ଭକ୍ତମାନଙ୍କୁ କୌଣସି ପ୍ରକାର ଭିତରକୁ ଯିବା ପାଇଁ ଅନୁମତି ନଥିଲା, ଦର୍ଶନ ପାଇଁ ଅନୁମତି ନଥିଲା। କିନ୍ତୁ ଚଳିତ ବର୍ଷ ସବୁକିଛି ଠିକ୍ ହୋଇଯାଇଛି, ସବୁକୁ ପରମିସନ୍ ମିଳିଛି, ଭକ୍ତମାନେ ଆସୁଛନ୍ତି, ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ଦର୍ଶନ କରୁଛନ୍ତି। କିଭଳି ପରିସ୍ଥିତି ରହିଛି ଏବଂ କେଉଁ କେଉଁ ରୀତିନୀତି ମଧ୍ୟ ରହିଛି ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ମନ୍ଦିରର ଯିଏ ପୂଜାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ କ'ଣ ନୀତିକାନ୍ତି ରହିଛି, ସକାଳୁ କେତେବେଳେ ସକାଳ ଧୂପ ହୋଇଥିଲା ଏବଂ ମହାଦୀପ କେତେବେଳେ ଉଠିବ ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆଜ୍ଞା, କେତେବେଳେ କ'ଣ ନୀତିକାନ୍ତି ଆରମ୍ଭ ହୋଇଛି, କେତେବେଳୁ ମହାଦେବଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଆଜି ମହାଦୀପ କେତେବେଳେ କ'ଣ? ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷ୍ମେଶ୍ୱର, କୃଷ୍ଣ ପ୍ରସାଦ ପାଢ଼ୀ, ମହର୍ଷି ଭାଇନା ବୋଲି ସମସ୍ତେ ଜାଣନ୍ତି। ଆଜି ମହାପ୍ରଭୁଙ୍କର ରାତ୍ରି 3ଟାରୁ ପହୁଡ଼ ଫିଟିଥିଲା। ମହାପ୍ରଭୁଙ୍କର ସ୍ନାନ, ମହାସ୍ନାନ, ଆଜି ଯେହେତୁ ମହାଶିବରାତ୍ରି ମହାପ୍ରଭୁଙ୍କର ମହାସ୍ନାନ ହୁଏ ଓ କ୍ଷୀର ପଞ୍ଚାମୃତ ବିଭିନ୍ନ ପ୍ରକାର ଜିନିଷ ମିଶି ମହାସ୍ନାନ ହୁଏ। ମହାପ୍ରଭୁ ନିତ୍ୟବେଶ ହୁଅନ୍ତି, ନିତ୍ୟବେଶ ହେଲା ପରେ ସାଧାରଣତଃ ଆଳତି ହୁଏ। ଆଉ ଯାହା ମହାପ୍ରଭୁଙ୍କର ବଡ଼ ଦୀପ ଥାଏ, ଯେଉଁଟା ଆମର ମହାଦୀପ କହନ୍ତି, ପ୍ରଥମ ଦୀପ ସେଇତିବେଳେ ଲାଗେ, ଯେଉଁଟାକି ରାତ୍ର 11ଟାରେ ଆମର ପ୍ରତିବର୍ଷ ମହାଦୀପ ଉଠେ। ଏଠି ରାତ୍ର 11ଟାରେ ସେଇ ଦୀପରୁ ହିଁ ମହାଦୀପ ଉପରକୁ ଉଠିଥାଏ। ଆଉ ଆଜିର ସବୁଠୁ ସ୍ପେଶାଲ ନୀତି ହେଉଛି ମହାପ୍ରଭୁଙ୍କର, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସବୁ ପ୍ରକାର ନୀତି ହୁଏ, କିନ୍ତୁ ଆଜି ହେଉଛି ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ଯେଉଁଟାକି ବର୍ଷକୁ ଥରଟିଏ ହୁଏ। ଏ ବେଶରେ ମହାପ୍ରଭୁଙ୍କୁ 30 ପ୍ରକାର ଭୋଗ ଲାଗି କରାଯାଏ ମହାଦୀପ ଉଠିବା ପୂର୍ବରୁ। ଯେତେ ଭକ୍ତ ଥାଆନ୍ତି ଅଞ୍ଚଳର ସମସ୍ତେ ମାଟି ଦିଆଯାଏ, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ପାଟ ପିନ୍ଧି ବସାଇ ଦିଆଯାଏ, ଯିଏକି ତ୍ରିଶୂଳ ଓ ଚନ୍ଦ୍ର ଧାରଣ କରି ବସନ୍ତି, ଯାହାକି ସ୍ୱତନ୍ତ୍ର ଅନନ୍ୟ ବେଶ। ବର୍ଷକୁ ଥରଟିଏ ମହାପ୍ରଭୁଙ୍କର ଏଇ ମହାଶିବରାତ୍ରିରେ ହିଁ ବେଶଟି ହୁଏ ଓ ରାତ୍ର 11ଟାରେ ଆମର ମହାଦୀପ ଉଠିବାର ମଧ୍ୟ ବିଧି ରହିଛି। ଏଠି ରାତ୍ର 10ଟାରୁ ଯଦି ପ୍ରସ୍ତୁତି ଯୋଜନା କରାଯାଏ ତାହେଲେ 1 ଘଣ୍ଟା ଲାଗେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତି ସରି ମହାଦୀପ ଉଠିବା ପାଇଁ। ଯଦି କହିବା 2 ବର୍ଷ ପାଇଁ କୋଭିଡ଼ କଟକଣା ପାଇଁ ସବୁକିଛି ଠପ୍ ହୋଇ ପଡ଼ିଥିଲା, ଚଳିତ ବର୍ଷ ପରମିସନ୍ ମିଳିଛି, ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ? ଦେଖନ୍ତୁ, ମନ୍ଦିର ପ୍ରଶାସନ ଓ ଆମର ଯେଉଁ ଆଞ୍ଚଳିକ ପରିଷଦ ଅଛି ସେପଟରେ ଭଜନ ବି ହେଉଛି ଆଜି ସନ୍ଧ୍ୟାରେ, ଆଉ ବଡ଼ସିଂହାର ବେଶ ସେବା ସମିତି ତରଫରୁ ଭକ୍ତମାନଙ୍କ ପାଇଁ ଆଜି ଦ୍ୱିପରେ ପ୍ରସାଦ ବ୍ୟବସ୍ଥା କରାଯାଉଛି। ସେପଟେ ମଧ୍ୟ ପ୍ରସାଦ ବ୍ୟବସ୍ଥା ଉଭୟ ପଟରେ କରାଯାଇଛି ଓ ଛାଇର ବ୍ୟବସ୍ଥା ସ୍ୱତନ୍ତ୍ର ରୂପେ ଏ ବର୍ଷ କରାଯାଇଛି, କାରଣ ବହୁତ କଷ୍ଟରେ ଭକ୍ତମାନେ ଏଠି ଯିବା ଆସିବା କରୁଛନ୍ତି, ଗୋଡ଼ ତାତି ଯାଉଛି, ଆଉ ଯେତେରୁ ସମ୍ଭବ ମନ୍ଦିର ପ୍ରଶାସନ ତାହା କରିଛି ଓ ସବୁ ଭକ୍ତମାନେ କେମିତି ପ୍ରସାଦ ଟିକେ ପାଇପାରିବେ ସେଥିପାଇଁ ବଡ଼ସିଂହାର ବେଶ ସେବା ସମିତି ତରଫରୁ ପ୍ରାୟ 3 କ୍ୱିଣ୍ଟାଲ ଚୂଡ଼ାହସା ପ୍ରଭୁଙ୍କ ପାଖରେ ସମର୍ପଣ ହୋଇ ସବୁ ଭକ୍ତ ମଧ୍ୟରେ ବର୍ତ୍ତମାନ ଅନୁଷ୍ଠାନ ଆଗରେ ବଣ୍ଟାଯାଉଛି ଓ ରାତିରେ ମଧ୍ୟ 30 ପ୍ରକାର ଭୋଗ ସବୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବଣ୍ଟାଯିବ। ଭାବରେ ଆଉ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ ଚେଷ୍ଟା କରିବା ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ କହିବେ, 2 ବର୍ଷ ପାଇଁ କୋଭିଡ଼ କଟକଣାରେ ସବୁକିଛି ଠପ୍ ହୋଇ ପଡ଼ିଥିଲା, ଚଳିତ ବର୍ଷ ଅନୁମତି ମିଳିଛି ଆଉ ଆପଣ ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ ଆଉ ଦର୍ଶନ କଲେଣି ନା ନାହିଁ? ଆଜ୍ଞା, 2 ବର୍ଷ ହେଲାଣି ଦର୍ଶନ ହୋଇପାରୁନଥିଲା, ବହୁତ ବି ମନରେ ଆଶଙ୍କା ଥିଲା ହୋଇପାରିବ କି ନାହିଁ, କିନ୍ତୁ ପ୍ରଶାସନର ଏ ବର୍ଷ ଭଲ ମନବୃତ୍ତି ଯୋଗୁଁ ଦର୍ଶନ ଠିକ୍ ଭାବରେ ହେଉଛି, ବହୁତ ଆନନ୍ଦିତ ଲାଗୁଛି ଆଉ ବହୁତ ଉତ୍ସାହ ଅଛି। ଲକ୍ଷ୍ମେଶ୍ୱର ମହାପ୍ରଭୁଙ୍କର ଯେମିତି ରହିଛି 1500 ଖ୍ରୀଷ୍ଟାବ୍ଦରୁ ମହାପ୍ରଭୁଙ୍କର ମନ୍ଦିର ରହିଛି, ବହୁତ ପୁରାତନ ମନ୍ଦିର, କ'ଣ ବାବାଙ୍କ ପାଖରେ କ'ଣ ପ୍ରାର୍ଥନା କଲେ? ବାବାଙ୍କ ପାଖରେ ପ୍ରାର୍ଥନା, ଏଭଳି ରୋଗ ଦୂରାରୋଗ୍ୟ ଯେଉଁ କରୋନା ଆସିଛି ସେ କେମିତି ଦୂର ହେଉ, ଜଗତ ମଙ୍ଗଳମୟ ହେଉ, ଆଉ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ମନ୍ଦିର ପକ୍ଷରୁ ଯେମିତି ବ୍ୟବସ୍ଥା ରହିଛି ପ୍ରସାଦ ସେବନ ବ୍ୟବସ୍ଥା, ଆପଣ ପ୍ରସାଦ ଗ୍ରହଣ କଲେ ନା? ଆଜି ଉପବାସ, ତେଣୁ ପ୍ରସାଦ ସେବନ କରିବୁନି, ଆସିଛୁ ଦର୍ଶନ କରି ଦୀପ ଲଗେଇ ଯିବୁ। ନିହାତି ଭାବରେ ଆମେ ଯେଉଁ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ କୋଭିଡ଼ କଟକଣା ଥିଲା 2 ବର୍ଷ ଧରି ସବୁକିଛି ଠପ୍ ହୋଇ ପଡ଼ିଥିଲା, ତାର ଭିତରେ ସେମାନେ ଚଳିତ ବର୍ଷ ସେମାନଙ୍କୁ ଅନୁମତି ମିଳିଛି, ସେମାନେ ଦର୍ଶନ ପାଇଁ ଆସିଛନ୍ତି। ଆଉ ଆପଣ ଦୃଶ୍ୟ ଯାହା ଦେଖୁଛନ୍ତି ସମସ୍ତେ ଧାଡ଼ିରେ ରହିଛନ୍ତି, ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କିଛି ସମୟ ପରେ ମହାପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ଖରା ରହିଛି, ସେଥିପାଇଁ ମଧ୍ୟ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଖରାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର କିଛି ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଭିଡ଼ ଥିଲା, 2 ବର୍ଷ ବନ୍ଦ ଥିଲା, ଚଳିତ ବର୍ଷ ଅନୁମତି ମିଳିଛି, ଆପଣ ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି?
बहुत खुशी लगुची किंतु टिके भिड़टा बहुत हेची लाइन टिके भलके मैनेजमेंट होनी किंतु बहुत खुशी लगुची एतिन पटे पाखा पाखे में गोटे घंटा ला लाइन रेठी आइछु बाबा कोन मागे बोले भाबछन सेमती किछ नै खुशी रे समस्त रहिबो परिवार शांति रे रहिबो सही कहबे ना नै चलित वर्ष जेमती कोविड हटिछि आगु कोविड हटु एबे समस्त आज्ञा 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 सेटा तो निश्चय माने प्रार्थना करबी ठाकुरम पाखरे निहाती भाव में आपड़ जो भाव में भक्त मान प्रतिक्रिया शुणुते समस्त मुहर में गोटे कथा जो जेहेतु कोविड थिला कोविड हटिचे एवं समस्ते भक्त मैंने आसुचान एवं दर्शन करुं मंदिर परिसर माहौल जो भाव में रही पूरा पूरा भिजुआल देखुए समस्ते पखापाखि घंटे दुई घंटा है अपेक्षा कले कि कौटना कौटी समस्त भितर से उत्साह रही आग्रह रही कारण कोविड कटक दुई वर्ष जो बंद थी समस्ते केवल टेलीजन मध्यम बाबा दर्शन करुते कि चलित बर्ष कोविड कटकणा हटिचे एवं समस्त भितर से उत्साह रही से आग्रह रही जो व्यवस्था मंदिर प्रशासन तरफ रही समस्ते आसुचंते सुरखुर भाव में बाबा दर्शन करते लाइन में रहीकि भुवनेश्वर भिडियो जर्नलीस्ट प्रशांत बेहरा सचिनमय साहू रिपोर्ट अर्गस न्यूज।